ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୋନାଲି, ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଚୁର ମାତ୍ରାରେ ମେଘ ହେଉଛି, ଏତେ ମାତ୍ରାରେ ମେଘ ହେଉଛି ଯେ ଯେତିକି ଗରମ ହେଉଥିଲା ତାଠାରୁ ବି ଜୋରସୋରିଆ ବି ମେଘ ହେଉଛି। ଏତେ ମେଘ ହେଉଛି, ଆମେ ତ ମଳିମୁଣ୍ଡିଆ ଲୋକ, ଗରିବ ଲୋକ, ଆଉ ସମସ୍ତେ ତ ଦୋମହଲା, ବଡ଼ ବଡ଼ ଲୋକମାନେ ଦୋମହଲା ଘରେ ରହୁଛନ୍ତି, ପଇସା ଆରାମରେ ରହୁଛନ୍ତି, ସେମାନଙ୍କୁ କିଛି ଫରକ ପଡ଼ୁନି। ବର୍ଷା ହେଲେ ଆମ ପାଇଁ ବହୁତ ଦୁଃଖଜନକ, କାରଣ ବର୍ଷା ହେଲେ ଆଜବେଷ୍ଟରୁ ପାଣି ଗଳୁଛି, ଘରେ ବି ପାଣି ଗଳୁଛି। ଦେଖନ୍ତୁ, ମୁଁ ଦେଖେଇ ନେଉଛି। ଏଠି ଆମର ହାଣ୍ଡି କୁଣ୍ଡେଇ ଥୁଆ ହେଇଛି। ଏତେ ମାତ୍ରାରେ ମେଘ ହେଉଛି ଯେ ଜରିପାଲ ଟଙ୍ଗା ହେଇଛି। ମେଘ ହାଣ୍ଡି କୁଣ୍ଡେଇ ଥୁଆ ହେଇଛି। ମେଘ ଟିକେ ଯାହା ଖାଉଛନ୍ତି ଲୋକ। ପ୍ରଚୁର ମାତ୍ରାରେ ମେଘ, ବନ୍ୟାର ପରିସ୍ଥିତି ବହୁତ ମାତ୍ରାରେ। ଦେଖନ୍ତୁ, ବନ୍ଧରେ ପାଣି ଥୁଆ ହେଇଛି। ଏତେ ମେଘ ହେଉଛି, ଆମେ ବନ୍ଧ ବାନ୍ଧିଛୁ ଏଠି, ମାନେ ବାଲି ସବୁ ଅତଡ଼ା ଖସି ଆସୁଛି, ବାଲି ସବୁ ହେଇକି। ବହୁତ ମେଘ ହେଉଛି। କାହା ପାଇଁ ଭଲ ହେଲେ ଆମ ପାଇଁ ତ ବହୁତ ମାତ୍ରାରେ ଖରାପ। କ'ଣ କରିବା? ଆଜବେଷ୍ଟ ଘର, ଘର ଖଣ୍ଡିଏ ପାଇଁ ତ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଘର ଖଣ୍ଡିଏ ମିଳିଲାନି। ଆଉ ପଇସାର ବି ଅଭାବ ଅଛି, ଆଉ ସବୁକିଛି ଦେଖିବାକୁ ପଡ଼ୁଛି, ଘର ଖଣ୍ଡିଏ ହେଇପାରୁନି। ଚାଲୁ, ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କର ବରାଦ କେତେ ମାତ୍ରାରେ ଯାଉଛି, ଦୁଃଖ କେବେ ପୂରଣ ହେଉଛି, ସବୁ ସେଇ କାଳିଆର ଇଚ୍ଛା ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।